আজি গারে কোন হজি জানছ জানা স্কুল কুসুম বড় করে আরে আজি হজি খাই আজি গিফট নহলে গিফট কোনে নেকি দিবা আউ নবা ସମସ୍ତେ ଜାଲ ଭାବିବେ ଆଉ କଣ କରିବେ ବଡ ଧୂପ କାଠି କାଟେଟେ ଓ नो ବାହାଇ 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 ବିକଳିଆଟା କିରେ ଖାଲି ବାହା ବୋଲି କେତେ ବର୍ଷ ସାନ ମାତକଣ୍ଡିଆ ହଉ ନା ବାଲଟା ହଉ ବର୍ଷା ନେ କଣ ଅଛି ମୁଁ ବାଟରେ ଯାଇପାରିବିନି ନା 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 ହେଇପାରିବନି କିରେ କାହ୍ନା ତୁ ଏମିତି କହିପାରିଲୁ ଶ୍ରୀରାମ ମୋ ପାଖରେ କଣ ଜୟ ଶ୍ରୀରାମ ମୋ ପାଖରେ ଶିବ ଜୟ ଶିବ ହଉ ହଉ ଜୟ ଶିବ 10 ବାହାଘର 12 ରେ ଯାଇକି ପହଞ୍ଚିବ ଆଉ ଯାଇ କଣ ଖଲି ଉଠେଇବୁ କାଙ୍ଗାଳିଆ ଲୋକ ତ ଯାଇ ଟିକେ ଖାଲି ଖାଇ ଦେଇକିରି ପଳେଇ ଆସିବ ଖରା ହେଲେ କି ମୋଡି ହେଇଗଲା କଣ ଯାଇକି ଆମ ମୋ ମାଇକି ନାଉ ଧରି ପକେଇଲାଣି କି ହଁ ତମ ଇଚ୍ଛା ତମେ ଯେତେବେଳେ କରିବ ବାହାଘର ଦେଖିବୁ ଗମ ଦେଖିବୁ ଚଉଠିକି ଦେଖିବ ବାବା ଆରେ ଆମେ ତାହେଲେ ଆସୁଛୁ ଆଉ ଆରେ ବୁଢା କୁଆଡେ ଗଳି ପଇଲା କିରେ କଲୁ ହଁ ହଁ କଲି କେବେ ବାହାଘର କେବେ ଯାଇକି ପହଞ୍ଚିବ ଆଉ କଣ କହିବି ଅଧିକ ତାହେଲେ ଏବେ ବାଳକୁ କଣ ବୁଢା ଲୋକ ହେଲେଣି କେତେବେଳେ ଗଡି ପଡିବେ ସେ ରଙ୍ଗିନୀ କାର୍ଯ୍ୟକ୍ରମ ହଉ ସାନ୍ତେ ଆସୁଛୁ ସାନ୍ତେ ଆହୁରି କେତେ କୁଆଡେ କାର୍ଡ ଦବା ବୁଲିଲେ ଗୋଟେ ଜଳଖିଆ ନାହିଁ କି ଶୁଖିଲା ଖିଆ ନାହିଁ ଚିନ୍ତା କରୁନି ବ୍ଲାକ୍ ପୁରା ଅଛି ଆଉ ଗୋଟେ ଲୋକ ମେନ୍ ଲୋକ ଅଛି ତାକୁ ଖାଲି ଦେଇ ଦେଇକି ଆସିଲେ ଯିବ ହଉ ଗୁରୁଜୀ କୁହ ଜଣେ ଇମ୍ପୋର୍ଟାଣ୍ଟ ଲୋକ ଆସିଛନ୍ତି କାମ କଣ ବାବା ସେମିତି କୋଉ ବାବା କି ବାବାଙ୍କ ବାବା ହଡୁ ବାବା ବାବାଙ୍କ ପାଇଁ ଆଣି ବାବା ପ୍ରଣାମ ବାବା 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 ଆଣିଛୁ ଗୋଟେ କିଏ ତମେ କାହିଁକି ମତେ ମରଣ କଲ ଓହୋ ମରଣ ନୁହେଁ ଆଇ ମିନ୍ ମରଣ ଆଚ୍ଛା ବାବା 10-11 ବାହାଘର କାଲି କାର୍ଯ୍ୟଟା କି ପହଞ୍ଚିବ କାର୍ଯ୍ୟକଳାପ ଟିକେ କରିଦେଇକି ପଳେଇ ଆସିବ ସେ ଜିନିଷଟା ଦେଲନି ପଳଉଛ ଦେଖ ମାଲପି ତୁ ବୁଲୁଛୁ କାଇଁ ଭଲ ମଣିଷ ହ ଧନିଆ ଭାଇ ଟେନସନରୁ ହେଇଯିବୁ ଫ୍ରି ଦୁଦୁପି ସକାଳୁ ଦୁଦୁପି ଖରାବେଳେ ଦୁଦୁପି ହଁ ମାଲପି ତୁ ବୁଲୁଛୁ କାଇଁ ଭଲ ମଣିଷ ହ ଧନିଆ ଭାଇ
ତସ୍ୟ ଯଥା ଲେଲାସ୍ୟ ମଧୁନ ଯଥା ବାବୁସାନସ୍ୟ ଅସ୍ଥିତା ଯଥାଂ ଯଥାଂ ଯଥା କେନ୍ନାଳିଆ ସହ ମେନ୍ନାଳିଆ ଓଂ ସ୍ୱାହାଂ କଣ ଗୋଟେ ଆଇଁଷିଣିଆ ଫଟୋ ହଟିଲାଣି ତାହେଲେ ମୁଁ ଯାଇକି ଦେଖୁଛି ତାହେଲେ ମୋ ବାହାଘର ବନ୍ଦ ହବ